କୁ ଯେଉଁ ଘେରିବା ପାଇଁ ଭାରତ ଅଲରେଡ଼ି ଚକ୍ରବ୍ୟୁହ ଷ୍ଟାର୍ଟ କରିଦେଇଛି। ଚୀନ ଯେଉଁ ସବୁ ଦେଶକୁ ହରାଇ ଦେଶର ଏକ ନମ୍ବର ରାଷ୍ଟ୍ର ହେବା ପାଇଁ ଚାହୁଁଛି ବା ଏକ ନମ୍ବର ଶକ୍ତିଶାଳୀ ରାଷ୍ଟ୍ର ହେବା ପାଇଁ ଚାହୁଁଛି, ଯେଉଁ ଦାଦାଗିରି କରୁଛି, ତ ସେଥିପାଇଁ ଅଲରେଡ଼ି ସବୁ ରାଷ୍ଟ୍ର ତାକୁ ଘେରି ସାରିଲେଣି, ତା ଦାଦାଗିରିକୁ ମାନେ ତଳେ ପକାଇବା ପାଇଁ ସବୁ ରାଷ୍ଟ୍ର ମିଶି ସାରିଲେଣି ଅଲରେଡ଼ି। ଗତକାଲି ହିଁ ଆପଣ ଜାଣିଥିବେ ନିଶ୍ଚିତ ଭାବରେ ଚାଇନା ହିଁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ତା'ର ଯେଉଁ ସୈନ୍ୟଦଳକୁ ବା ତା'ର ସୈନ୍ୟବାହିନୀକୁ ହିଁ ଅଲରେଡ଼ି ପ୍ରସ୍ତୁତ ରହିବାକୁ ଆହ୍ୱାନ ଦେଇଦେଇଥିଲା। ତା'ପରେ ହିଁ ସବୁ ବିଶ୍ୱର ବଛା ବଛା ଦେଶ ଅଲରେଡ଼ି ବୈଠକ ବସେଇଛନ୍ତି। ବୈଠକ ପରେ ହିଁ ଏଇ ଚାଇନାର ଦାଦାଗିରିକୁ ତଳେ ପକାଇବା ପାଇଁ ସବୁଠାରୁ ଶକ୍ତିଶାଳୀ ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ବୈଠକ ପରେ ମଧ୍ୟ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଅଷ୍ଟ୍ରେଲିଆରୁ ଯେଉଁ ହଂକଂ ପର୍ଯ୍ୟନ୍ତ, ତାଇୱାନରୁ ଦକ୍ଷିଣ ଚୀନ ସାଗର ପର୍ଯ୍ୟନ୍ତ, ଭାରତରୁ ଆମେରିକା ପର୍ଯ୍ୟନ୍ତ ସବୁଠି ଚୀନ ତା'ର ଆଧିପତ୍ୟ ବିସ୍ତାର କରିବାକୁ ଚାହୁଁଛି। ବିଶ୍ୱରେ ତା'ର ଏକ ନମ୍ବର ଶକ୍ତି ହେବା ପାଇଁ ଯେଉଁ ଚୀନ ଏଭଳି ଦାଦାଗିରି କରୁଛି, ପ୍ରତିଟି କ୍ଷେତ୍ରରେ ଜୋରଦାର ବିରୋଧ ହେବ, ସମସ୍ତେ ତାକୁ ଜୋରଦାର ବିରୋଧ କରିବେ ବୋଲି ଏହା ଡିସିସନ ନିଆହୋଇଛି। ଏବଂ ଯେଉଁ ଭାରତ ସୀମାର ସବୁଠାରୁ ବଡ଼ କଥା ହେଲା, ଚୀନକୁ ଇଞ୍ଚେ ମଧ୍ୟ ଜାଗା ବଢ଼ିବାକୁ ଦିଆଯିବ ନାହିଁ। ଯେଉଁ ଡୁକ୍ଲାମ ବିବାଦରେ ଭାରତର ସୁଚିନ୍ତିତ ରଣନୀତି ଓ ସଫଳ କୂଟନୀତି ଯୋଗୁଁ ହିଁ ଚୀନ ପଛକୁ ହଟିବାକୁ ବାଧ୍ୟ ହୋଇଛି। ବର୍ତ୍ତମାନ ସୁଦ୍ଧା ଜାତୀୟ ସୁରକ୍ଷା ପରାମର୍ଶଦାତା ଯେଉଁ ଅଜିତ ଡେଭାଲ ରହିଛନ୍ତି ବା CDS ଜେନେରାଲ ବିପିନ ରାଓ୍ୱତ ଓ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଟିମ୍ 2017ରେ ହିଁ ଡୁକ୍ଲାମରେ ଚୀନକୁ ମାତ୍ ଦେବା ପାଇଁ ରୂପରେଖ ପ୍ରସ୍ତୁତ କରିଥିଲେ ଏବଂ ସେହି ଟାଇମ୍ରେ ହିଁ ଭାରତକୁ ପୂର୍ଣ୍ଣ ସଫଳତା ମିଳିଥିଲା। ଏବେ ଯେଉଁ ମୋଦିଙ୍କର ଡୁକ୍ଲାମ ଟିମ୍ ପୁଣି ସକ୍ରିୟ ହୋଇ ଉଠିଛି ଆଉ ଚୀନ ଉପରେ ପ୍ରବଳ କୂଟନୀତିକ ଓ ସାମରିକ ଚାପ ସୃଷ୍ଟି ପାଇଁ ରୋଡ଼ ମ୍ୟାପ୍ ପ୍ରସ୍ତୁତ ହୋଇସାରିଛି ଅଲରେଡ଼ି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଠାରୁ ଆରମ୍ଭ କରି ହଂକଂ, ତାଇୱାନ ପର୍ଯ୍ୟନ୍ତ ସବୁଠି ଚୀନକୁ ବିରୁଦ୍ଧରେ ସମ୍ମୁଖୀନ ହେବାକୁ ପଡ଼ିବ। ଲଦାଖରେ କୌଣସି ପରିସ୍ଥିତିରେ ବି ଚୀନ ସେନାର ଅତିକ୍ରମଣକୁ ବରଦାସ୍ତ କରାଯିବ ନାହିଁ ବୋଲି ଅଲରେଡ଼ି ଜଣାପଡ଼ିଯାଇଛି। ଭାରତର ଯେଉଁ ନିର୍ମାଣ କାର୍ଯ୍ୟ ବଳପୂର୍ବକ ଅଟେଇବାକୁ ଚେଷ୍ଟା କଲେ ବି ପରିଣତ କ'ଣ ହେବ ତାହା ଚୀନ ଭଲ ଭାବରେ ଜାଣିଛି ବୋଲି ଜଣେ ବରିଷ୍ଠ ସେନା ପ୍ରବକ୍ତା ମଧ୍ୟ କହିଛନ୍ତି, ଅଲରେଡ଼ି କହିଦେଇଛନ୍ତି। ତେଣୁ ଚୀନ ସଜାଗ ରହିବା ନିହାତି ଦରକାର, ନ ରହିଲେ ନିଶ୍ଚୟ ତା'ର ଫଳ ଭୋଗିବା ଆଉ ବର୍ବାଦୀଟା ନିଶ୍ଚିତ ଭାବେ ହେବ। କାରଣ ଏତେ ଯେଉଁ ସେ ଖେଳ ଖେଳୁଛି ବା ଯେଉଁ ଦାଦାଗିରି କରୁଛି, କେବେ ବି ସେ ଦାଦାଗିରି ସମ୍ପୂର୍ଣ୍ଣ ହୋଇପାରିବ ନାହିଁ, ଏକାକୀ ଶକ୍ତିଶାଳୀ ରାଷ୍ଟ୍ର ହୋଇପାରିବ ନାହିଁ, କେବେ ବି ଏଟା ସମ୍ଭବ ନୁହଁ। ତେଣୁ ଚାଇନା ନିଶ୍ଚିତ ଭାବରେ ଟଳିଯିବା ଦରକାର, ଯଦି ନ ଟଳିବ ନିଶ୍ଚିତ ଭାବରେ ଆମନ୍ତ୍ରଣ କରିବ, ବିପଦକୁ ଆମନ୍ତ୍ରଣ କରିବ ବୋଲି ସବୁ ରାଷ୍ଟ୍ର ମିଶିକି ଅଲରେଡ଼ି ତାକୁ ଚେତାବନୀ ଦେଇସାରିଛନ୍ତି। ତ ବର୍ତ୍ତମାନ ଚାଇନା ପାଳି ଚାଇନା କ'ଣ କରିବ, ନିଶ୍ଚିତ ଭାବରେ କାଲି ତ ଚାଇନା ଡରିଯାଇଛି ଅଲରେଡ଼ି, ଯେତେବେଳେ ସବୁ ରାଷ୍ଟ୍ର ମିଶିକି ବୈଠକ କରିଛନ୍ତି। ଚାଇନା ଅଲରେଡ଼ି ଯୁଦ୍ଧରୁ ବିରତ ନେବା ପାଇଁ ଦୁଇ ଦେଶ ମଧ୍ୟରେ ଯେଉଁ ବୁଝାମଣା କରିବା ପାଇଁ ହିଁ ରାଜି ହୋଇଛି, ତ ବର୍ତ୍ତମାନ ପୁଣି କିଛି ଦିନ ପରେ ପୁଣି ଚେଞ୍ଜ ହୋଇଯିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଦେଖାଯାଉ କ'ଣ ଆଗକୁ ହେଉଛି, କିନ୍ତୁ ଏହିସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି? ଚାଇନା ସତରେ ଯୁଦ୍ଧ କରିବା ପାଇଁ ଚାହୁଁଛି କି ଚାହୁଁନି କି ଏମିତି ମାନେ ଡ୍ରାମା କରୁଛି? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତା ସହିତ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।